ମାତା ତୁଳସୀ କିଏ? କାହିଁକି ପୂଜା କରାଯାଏ ତୁଳସୀ ଗଛକୁ? ତୁଳସୀ ବିନା ବିଷ୍ଣୁଙ୍କୁ ଭୋଗ ଲାଗେ ନାହିଁ କାହିଁକି? କିନ୍ତୁ ଧର୍ମ ଅନୁସାରେ ତୁଳସୀ ଗଛ ବହୁତ ପବିତ୍ର ବୃକ୍ଷ ହୋଇଥାଏ। ତୁଳସୀ ଗଛରେ ଭଗବାନ ନାରାୟଣ ଓ ମାତା ଲକ୍ଷ୍ମୀ ବାସ କରନ୍ତି। ତେଣୁ ଏହା ଏକ ପୂଜନୀୟ ବୃକ୍ଷ ହୋଇଥାଏ। ପ୍ରତ୍ୟେକ ହିନ୍ଦୁଙ୍କ ଘର ଅଗଣାରେ ତୁଳସୀ ବୃକ୍ଷ ଶୋଭା ପାଉଥାଏ। ପ୍ରତ୍ୟେକ ଦିନ ତୁଳସୀ ବୃକ୍ଷରେ ଜଳ ଅର୍ପଣ କରିବା ସହିତ ଉଚିତ ବିଧିବିଧାନ ଭାବରେ ପୂଜା କଲେ ଜୀବନରେ ସୁଖ ଶାନ୍ତି ଆସିଥାଏ। ତେବେ ଦର୍ଶକ ବନ୍ଧୁ, ତୁଳସୀ ମାତା କିଏ? ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁସାରେ ଆମେ ଯେଉଁ ତୁଳସୀ ବୃକ୍ଷକୁ ମାତା ରୂପେ ପୂଜା କରୁଛୁ, ସେ ପୂର୍ବଜନ୍ମରେ ଜଣେ ମହିଳା ଥିଲେ, ଯାହାଙ୍କର ନାମ ଥିଲା ବୃନ୍ଦା। ତାଙ୍କର ଜନ୍ମ ରାକ୍ଷସ କୂଳରେ ହୋଇଥିଲା। ବୃନ୍ଦା ଛୋଟ ବେଳରୁ ଭଗବାନ ନାରାୟଣଙ୍କ ପୂଜାପାଠ କରୁଥିଲେ। ବୃନ୍ଦା ବଡ଼ ହେବା ପରେ ତାଙ୍କର ବିବାହ ରାକ୍ଷସ କୂଳର ଦାନବ ରାଜା ଜଳନ୍ଧରଙ୍କ ସହିତ ହୋଇଥିଲା। ଜଳନ୍ଧର ସମୁଦ୍ରରୁ ଉତ୍ପନ୍ନ ହୋଇଥିଲେ। ବୃନ୍ଦା ଜଣେ ପବିତ୍ରତା ସ୍ତ୍ରୀ ଥିଲେ। ଏକଦା ଦେବତା ଓ ରାକ୍ଷସଙ୍କ ମଧ୍ୟରେ ଯୁଦ୍ଧ ହେଉଥିଲା। ଜଳନ୍ଧର ଯୁଦ୍ଧକୁ ଯିବା ପୂର୍ବରୁ ବୃନ୍ଦା ତାଙ୍କୁ କହିଥିଲେ, ସ୍ୱାମୀ, ଆପଣ ଯୁଦ୍ଧରୁ ଫେରିବା ପର୍ଯ୍ୟନ୍ତ ଆପଣଙ୍କର ବିଜୟ ପାଇଁ ମୁଁ ପୂଜାପାଠ କରୁଥିବି। ଆପଣ ଯୁଦ୍ଧରୁ ନ ଫେରିବା ପର୍ଯ୍ୟନ୍ତ ମୁଁ ମୋର ସଂକଳ୍ପ ଭାଙ୍ଗିବି ନାହିଁ। ବୃନ୍ଦା ନିଜ ସ୍ୱାମୀଙ୍କ ପାଇଁ କରିଥିବା ନିଷ୍ଠାବ୍ରତ କାରଣରୁ ଦେବତାମାନେ ମଧ୍ୟ ରାକ୍ଷସ ଜଳନ୍ଧରକୁ ହରାଇ ପାରି ନଥିଲେ। ସବୁ ଦେବତାମାନେ ଯୁଦ୍ଧରେ ହାରିବା ପରେ ଭଗବାନ ନାରାୟଣଙ୍କ ନିକଟକୁ ଯାଇ ଜଳନ୍ଧରଙ୍କୁ ହରାଇବାର ପ୍ରାର୍ଥନା କରିଥିଲେ। ତେବେ ଉତ୍ତରରେ ଭଗବାନ ବିଷ୍ଣୁ କହିଥିଲେ, ବୃନ୍ଦା ମୋର ପରମ ଭକ୍ତ ଅଟେ, ମୁଁ ତାଙ୍କ ସହ ଛଳ କରିପାରିବି ନାହିଁ। ଦେବତାମାନଙ୍କ ପାଖରେ ଜଳନ୍ଧରକୁ ହରାଇବାର ଆଉ କୌଣସି ଉପାୟ ନଥିବାରୁ ଭଗବାନ ବିଷ୍ଣୁ ଜଳନ୍ଧରର ରୂପ ଧାରଣ କରିଥିଲେ। ତାପରେ ପ୍ରଭୁ ବୃନ୍ଦାର ଘରେ ଯାଇ ପହଞ୍ଚି ଯାଇଥିଲେ। ଯେତେବେଳେ ବୃନ୍ଦା ନିଜ ସ୍ୱାମୀ ଜଳନ୍ଧରକୁ ସାମ୍ନାରେ ଦେଖିଲେ, ସେ ନିଜର ବ୍ରତ ଭାଙ୍ଗିଦେଲେ। ବୃନ୍ଦାର ସଂକଳ୍ପ ଭାଙ୍ଗିବା ମାତ୍ରେ ହିଁ ଯୁଦ୍ଧରେ ଦେବତାମାନେ ଜଳନ୍ଧରକୁ ମାରି ତା'ର ମୁଣ୍ଡକୁ ଫୋପାଡ଼ି ଦେଲେ, ଯେଉଁ କଟା ମୁଣ୍ଡ ଆସି ବୃନ୍ଦା ନିକଟରେ ପଡ଼ିଲା। ନିଜ ସ୍ୱାମୀର କଟା ମୁଣ୍ଡକୁ ଦେଖି ବୃନ୍ଦା ଆଶ୍ଚର୍ଯ୍ୟ ହୋଇଗଲେ। ପାଖରେ ଜଳନ୍ଧର ରୂପରେ ଠିଆ ହୋଇଥିବା ବ୍ୟକ୍ତି କିଏ ପଚାରିବାରୁ ବିଷ୍ଣୁ ନିଜ ରୂପକୁ ଆସିଲେ। ବୃନ୍ଦା ସବୁ ବୁଝି ସାରିବା ପରେ କ୍ରୋଧବଶତଃ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଇ ଏକ ପଥର କରିଦେଲେ। ଏହା ଶୁଣି ମାତା ଲକ୍ଷ୍ମୀ କ୍ରନ୍ଦନ କରିବା ଦେଖି ବୃନ୍ଦା ନିଜ ଅଭିଶାପ ଫେରାଇ ପ୍ରଭୁ ବିଷ୍ଣୁଙ୍କୁ ପଥରରୁ ପୁନଶ୍ଚ ଆଗ ଭଳି କରିଦେଇଥିଲେ। ତାପରେ ବୃନ୍ଦା ନିଜ ସ୍ୱାମୀଙ୍କ ମୁଣ୍ଡ ନେଇ ସତୀ ହୋଇଗଲେ। ସେହି ପାଉଁଶରୁ ଏକ ବୃକ୍ଷ ବାହାରିଲା। ପ୍ରଭୁ ସେହି ବୃକ୍ଷର ନାମ ତୁଳସୀ ରଖିଲେ। ଏଥିସହିତ ପ୍ରଭୁ ନିଜର ଏକ ଅବତାର ପଥର କରି ତା'ର ନାମ ଶାଳଗ୍ରାମ ରଖିଲେ। ତୁଳସୀ ବୃକ୍ଷ ସହ ଶାଳଗ୍ରାମକୁ ଏକାଠି ରଖି ପୂଜା କରାଯିବ ବୋଲି ପ୍ରଭୁ ନାରାୟଣ କହିଲେ। ଏଥିସହିତ ଭଗବାନ ବିଷ୍ଣୁ ବିନା ତୁଳସୀର ଭୋଗ ସ୍ୱୀକାର କରିବେ ନାହିଁ ବୋଲି କହିଥିଲେ। ସେବେଠାରୁ ତୁଳସୀ ମାତାଙ୍କର ପୂଜା ସମସ୍ତେ କରିବାକୁ ଲାଗିଲେ। ଆଜିର ଏହି ଭିଡ଼ିଓକୁ ମୁଁ ଏଇଠାରେ ସମାପ୍ତ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଲେଖନ୍ତୁ।